ରାଜଧାନୀ ଭୁବନେଶ୍ୱରରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଛାତି ଥରାଇ ଦେବ। କଣ୍ଠଶିଳ୍ପୀ କରେଇ ଦେବା ନାଁରେ ଜଣେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ଭଳି ଘଟଣା ଘଟିଯାଇଛି। ଲଜରେ ମୃଦୁପାନ ସହିତ ମୃଦୁ ପାନୀୟ ସହିତ କିଛି ନିଶା ଦ୍ରବ୍ୟ ଦେଇ ଝିଅଟିକୁ ଅଚେତ କରାଇ ତା ସହିତ ଗଣଦୁଷ୍କର୍ମ କରାଯାଇଛି। ଆଉ ଏଥିରେ ଅଭିଯୁକ୍ତ 3 ଜଣ। କଣ୍ଠଶିଳ୍ପୀ କରାଇ ଦେବା ସ୍ୱପ୍ନ ଦେଖାଇ ଜଗତସିଂହପୁର ତାଙ୍କୁ ଭୁବନେଶ୍ୱରକୁ ଡକାଯାଇଥିଲା, ଆଉ ଭୁବନେଶ୍ୱରରେ ତାଙ୍କ ସହିତ ଏଭଳି କିଛି ଘଟଣା ଘଟି ଯାଇଥିଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାବଳୀ ବିଷୟରେ। ନମସ୍କାର, ମୁଁ ଭଗବାନ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ରିଏଲ୍ ଷ୍ଟୋରି ଓଡ଼ିଶା ଚ୍ୟାନେଲକୁ। ଆଜି ଯେଉଁ ସତ୍ୟ ଘଟଣାଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ଏ ଘଟଣାଟି ଘଟିଥିଲା ଭୁବନେଶ୍ୱରରେ, କିନ୍ତୁ ପୀଡ଼ିତାଙ୍କ ଘର ହେଉଛି ଜଗତସିଂହପୁରରେ। ମହିଳା ଥାନା ପୋଲିସ ଅଭି ମାନେ ମହିଳା ଥାନା ପୋଲିସ ଅଭିଯୁକ୍ତ କ୍ରମେ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଜଣଙ୍କ ନାଁ ହେଉଛି ଜଗତସିଂହପୁର ଚନ୍ଦନ କୁମାର ପତି, ଆଉ ଜଣଙ୍କ ନାଁ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଆଉ ଜଣଙ୍କ ନାଁ ଚନ୍ଦ୍ରଶେଖରପୁରର ରାଜେଶ କୁମାର ଦାସ। ଅପରାଧୀ ଚନ୍ଦୁ ଜଣେ ଜଣାଶୁଣା କଣ୍ଠଶିଳ୍ପଙ୍କର ଗାଡ଼ି ଡ୍ରାଇଭର। ଗୋଟେ କାର୍ଯ୍ୟକ୍ରମରେ ପୀଡ଼ିତାଙ୍କୁ ଏଇ ଚନ୍ଦୁ ସେଇ ପୀଡ଼ିତାଙ୍କ ସହିତ ଭେଟ ହେଇଥିଲା, ଆଉ ଏଇ ପୀଡ଼ିତା ଜଣକ ଜଣେ ସୁନ୍ଦର ଗୀତ ଗାଉଥିବାରୁ ସେ ସେଇ କଣ୍ଠଶିଳ୍ପୀଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହୁଁଥିଲେ, ଭେଟିବାକୁ ଚାହୁଁଥିଲେ। କିନ୍ତୁ ଗାଡ଼ି ଡ୍ରାଇଭର ଜଣକ କହିଥିଲେ, ତମେ ଥରେ ଭୁବନେଶ୍ୱରକୁ ଆସ, ମୁଁ ସେଇ କଣ୍ଠଶିଳ୍ପୀଙ୍କ ସହିତ କଥାବାର୍ତ୍ତା କରେଇଦେବି, ତମେ ଭଲ ଭଲ ଫିଲ୍ମରେ ଗୀତ ଗାଇବା ପାଇଁ ସେ ସୁଯୋଗ ନିଶ୍ଚୟ ଦେବେ। ଏଇ ଚନ୍ଦୁର କଥାରେ ପଡ଼ି ଏଇ ପୀଡ଼ିତାଙ୍କର ମାନେ ଏଇ ସୁଯୋଗକୁ ସେ ହାତ ଛଡ଼ା କରିନଥିଲେ, ଆଉ ମନେ ମନେ କୁଚିନ୍ତା କରିଥିଲେ କିଭଳି ଭାବରେ ଏଇ ଝିଅଟି ସହିତ ଖରାପ କାମ କରିବା ପାଇଁ ମନେ ମନେ ଚିନ୍ତା କରିଥିଲେ। ତାପରେ ସେ କ'ଣ କରିଥିଲେ? ଏଇ ସୁଯୋଗର ଫାଇଦା ଉଠେଇବା ପାଇଁ ଚନ୍ଦୁ ଏଇ ପୀଡ଼ିତା ଜଣକୁ 10 ତାରିଖ ଦିନ ଏଇ ଯୁବତୀଙ୍କୁ ସେ କ'ଣ କରିଥିଲେ ନା ଭୁବନେଶ୍ୱରର ଚନ୍ଦ୍ରଶେଖରପୁରର ଗୋଟେ ଲଜ୍କୁ ଡାକିଥିଲେ। ଆଉ ଏଇ ଲଜ୍କୁ ଡାକିଲା ପରେ ସେ ଗୋଟେ ହୋଟେଲ ରୁମ୍ରେ ସେ ଝିଅଟିକୁ ରଖିଥିଲେ। ଆଉ ଯୋଉ ଲଜ୍କୁ ସେ ଡାକିଥିଲେ, ଚନ୍ଦ୍ରଶେଖରପୁରର ଯୋଉ ଲଜ୍କୁ ଡାକିଥିଲେ, ସେଠି ଚନ୍ଦୁର ସାଙ୍ଗ ରାଜେଶ ହିଁ ସେଇ ଲଜ୍ରେ କାମ କରୁଥିଲେ। ତେଣୁକରି ସେ କ'ଣ କରିଥିଲେ ନା ଏଇ ଚନ୍ଦ୍ରଶେଖରପୁରରେ ଲଜ୍ରେ ଏଇ ଝିଅଟି ଆସି ପହଞ୍ଚିଲା ପରେ ଝିଅଟି ମନରେ ବିଶ୍ୱାସ ଦେଇଥିଲେ କି କିଛି ସମୟ ଅପେକ୍ଷା କର, ଆମ କଣ୍ଠଶିଳ୍ପୀ ଯିଏ ସେ ଆପଣଙ୍କ ସହିତ ଦେଖା କରିବେ। ଏହାପରେ ସେ ରାଜେଶ କ'ଣ କରିଥିଲେ ନା ଗୋଟେ ଥଣ୍ଡା ପାନୀୟ ନେଇ ସେଇ ଯୁବତୀଙ୍କୁ ଦେଇଥିଲେ, ଯୋଉ ଥଣ୍ଡା ପାନୀୟରେ ସେ କିଛି ନିଶା ଦ୍ରବ୍ୟ ମିଶାଇ ଦେଇଥିଲେ। ତାପରେ ସେଇ ଯୁବତୀ ଜଣକ ଏଇ ଡ୍ରାଇଭର ଚନ୍ଦୁଙ୍କ କଥାରେ ପଡ଼ି ସେ ମାନେ ଥଣ୍ଡାକୁ ପିଇ ଦେଇଥିଲେ। ପିଇଲା ପରେ ତାଙ୍କ ସହିତ ଏଇ ଚନ୍ଦୁ ଓ ରାଜେଶ ଆଉ ପ୍ରସନ୍ନ କୁମାର ଏଇ 3 ଜଣ ମିଶି କ'ଣ କରିଥିଲେ ନା ଦୁଷ୍କର୍ମ କରିଥିଲେ। ଆଉ ଦୁଷ୍କର୍ମ କଲା ପରେ ଝିଅଟି ମାନେ ଏଇ ଯୋଉ ଥଣ୍ଡା ପାଣି ପିଇଲା ପରେ ସେ ନିଶାସକ୍ତ ହୋଇ ଅଚେତ ହେଇଯାଇଥିଲେ। ତାପରେ ଏଇ 3 ଜଣ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ କରି ସେଠାରେ ହିଁ ଥିଲେ। ଏଇ ଝିଅଟି ଯେତେବେଳେ ଚେତାରେ ଆସିଥିଲା, ସେତେବେଳେ ସେ ଜାଣିପାରିଥିଲା ଯେ ତା ସହିତ ଦୁଷ୍କର୍ମ ହେଇଛି। ତେଣୁକରି ସେ ଏହାକୁ ବିରୋଧ କରିଥିଲା, କିନ୍ତୁ ଏଇ 3 ଜଣ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଯଦି କାହାରି ପାଖରେ ଏ ଘଟଣା ପ୍ରକାଶ କର, ତାହେଲେ ଜୀବନରୁ ମାରିଦେବା ପାଇଁ ଧମକେଇଥିଲେ। ତେଣୁକରି ସେ ଝିଅଟି ସେଠାରୁ ମୁକୁଳିବା ସହଜ ହୋଇନଥିଲା। କିନ୍ତୁ ଯେତେବେଳେ ଧମକ ଦେଲା ପରେ ସେ ଝିଅଟି ତାଙ୍କୁ ସାନ୍ତ୍ୱନା ଦେଇଥିଲା ଯେ ମୁଁ କାହାରି ପାଖରେ କହିବିନି, ତେଣୁକରି ଏ 3 ଜଣ ତାକୁ ଛାଡ଼ି ଦେଇଥିଲେ। ତାପରେ ସେ ଝିଅଟି ଆସି 10 ତାରିଖ ଦିନ ସେ କ'ଣ କରିଥିଲେ ନା ମହିଳା ଥାନାରେ ଏଫଆଇଆର ଦେଇଥିଲେ ଏଇ 3 ଜଣଙ୍କ ନାଁରେ। ଆଉ ସେ ମହିଳା ଥାନାରେ ଯୋଉ ଏଫଆଇଆର ଦେଇଥିଲେ, ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ଅନୁସାରେ ସେ କ'ଣ କରିଥିଲେ ନା ଏଇ ଯୁବତୀଙ୍କର ମେଡିକାଲ ଟେଷ୍ଟ କରିଥିଲେ। ମେଡିକାଲ ଟେଷ୍ଟ କଲେ କିଛି ପ୍ରମାଣ ଆଧାରରେ ଏଇ 3 ଜଣକୁ ମହିଳା ଥାନା ମାନେ ପୋଲିସ ମାନେ ତାଙ୍କୁ ଗିରଫ କରିଛନ୍ତି। ଆଉ ମାନେ ଏଭଳି କିଛି ଘଟଣା କହି ଆପଣମାନଙ୍କୁ ବ୍ୟତିବ୍ୟସ୍ତ କରିବା ମୋର କୌଣସି ଲକ୍ଷ୍ୟ ନୁହେଁ। କେବଳ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ।